Hello friend, welcome to my new video ବ୍ଲଗ୍କୁ ଆପଣମାନଙ୍କୁ ନମସ୍କାର। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ନିହାତି କରିଦିଅନ୍ତୁ। ଆପଣମାନେ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ପାଇଁ ମୁଁ ନିହାତି ଗୋଟେ ଗୋଟେ ଭିଡ଼ିଓ କରୁଛି। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି କିଛି ପୋଲ, ନଦୀ ପୋଲ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓରେ କେମିତି ନଦୀ, କେଉଁ ଜାଗାରେ ନଦୀଟି ହେଇଛି, ସେ ନଦୀ ବିଷୟରେ ଡିଟେଲ୍ସ କିଛି କହିବି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ପୋଲ। ପୋଲ ଭିତରେ ମୁଁ ପୁରା ଆଗକୁ ଯାଇକି ଭିଡ଼ିଓଟି ବନେଇଛି। ଆପଣମାନେ ଦେଖୁଥିବେ। ବାସ୍, ଭିଡ଼ିଓ ଏମିତି ଘର ହେଇଛି, ପାଣି ଯିବା ଆସିବା କରେ ଆ ଭିତରେ। ଦେଖିପାରୁଥିବେ, ମୁଁ ଟିକେ କ୍ୟାମେରାଟା ଏପଟକୁ ବୁଲଉଛି। ଦେଖନ୍ତୁ ଭିତରେ କେମିତି ହେଇଛି। ଏ ସବୁ କାକିରି ଲାଗିଯାଇଛି, କାକିରି ସାଇଡ଼୍ ପୁରା ହେଇଯାଇଛି। ପାଣି ଯିବା ଆସିବା କରେ, ଲୁଣି ପାଣି ଏପଟେ ପ୍ରାୟ ବହୁତ ଯିବା ଆସିବା କରେ। ଏପଟେ ଆମର ବଙ୍ଗୋପସାଗର ଲାଗିଛି ଏଇ ନଈଟି। ଏପଟେ ଆମର ରହୁଛି ଆମର ଭଦ୍ରକ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଝାମଝିରେ ପୋଲଟି ରହୁଛି। ଆସନ୍ତୁ, ଏ କିଛି ନଦୀରେ କେଉଁମାନେ ମାଛ ଧରୁଛନ୍ତି, ତା ବିଷୟରେ କିଛି ଗୋଟେ ଭିଡ଼ିଓ ନେଇକି ଆସିଛି। ଛୋଟ ଭିଡ଼ିଓଟେ ଦେଖନ୍ତୁ। ଇଏ ଜଣକ ଭାଇ, ଇଏ ଜାଲ ପକେଇବେ। ମାଛ ଆସୁଛି କି ନ ଆସୁଛି, ତାକୁ ବିଷୟରେ ଟିକେ ଦେଖିବା। ଏ ଜାଲଟି ପକେଇଦେଲେ, ଜାଲ ପକେଇବେ, ଜାଲ ଏବେ ତଳେ ଲାଗିଯିବ। ଏବେ ଜାଲ ଉଠେଇବେ। ନଈଟି ଦେଖନ୍ତୁ କେମିତି ହେଇଛି ପୁରା, କେତେ ସୁନ୍ଦର ଭିଉ। ଏ ପୋଲଟି ହେଉଛି ଭଦ୍ରକ ବାଲେଶ୍ୱର ମଝାମଝି ପୋଲ ଏଇଟା। ପୋଲର ନାଁ ହେଲା କାଂସ ମାଂସ ନଦୀ, ଚାଉଳଖୋଳା ନଦୀ। ଇଏ ଆମର ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଯେଉଁମାନେ ଆସୁଛନ୍ତି ଲୋକମାନେ, ବାଲେଶ୍ୱର ଜିଲ୍ଲା ବାହାନଗା ଜାଣିଥିବେ। ବାହାନଗା ଖରାସରାପୁର ପଞ୍ଚାୟତରେ ବାଉଁଶଆଡ଼ିଆ ଗ୍ରାମରେ ଅଛି ଏ ନଦୀଟି। ନିହାତି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଆସି ଦେଖିବେ। ଆଉ ଯଦି ଭଦ୍ରକରୁ ଆସୁଛନ୍ତି, ଭଦ୍ରକ ବାସୁଦେବପୁର ପଢ଼ୁଆଁ ମୋହନପୁର ପାଖରେ ନଦୀଟି ପାଇଯିବ। ବହୁତ ଭଲ ନଦୀ, ଦେଖିବା ପାଇଁ ଭଲ ଭିଉ ବି ଅଛି ଏପଟେ। ଯଦି ଆସିବେ, ମୋତେ ଟିକେ ଜଣାଇଦେବେ, ମୁଁ ବି ତୁମକୁ ସାହାଯ୍ୟ କରିଦେବି, ଜାଗା କହିଦେବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆମେ ଏ ନଦୀରେ ମାଛ ଧରିକି ଆଣିଲେ ଭାଇଟି। ମାଛ କେମିତି କ'ଣ ଆସିଲା ଦେଖିବେ। ଏବେ ସେ ଜାଲଟା ନେଇକି ଉପରକୁ ଆସନ୍ତି। ଏ ଜାଲ ନାଁ ହେଲା ଖି ଜାଲ, ଚିଙ୍ଗୁଡ଼ି ଧରା ଜାଲ ପାଇଁ। ଏଇ ଧୀରେ ଧୀରେ ଜାଲ ଟିକେ ନେଇକି ଆସିଲେ। ଦେଖିବା କ'ଣ ମାଛ ପଡ଼ିଛି କି ନ ପଡ଼ିଛି। କାହିଁ କ୍ୟାମେରାରେ ଭାଇ ଠିକ୍ ସେ ଦେଖା ହେଉଥିବ କି ନ ଦେଖା ହେଉଥିବ, ମୁଁ କିଛି ଠିକ୍ ସେ କହିପାରିବିନି। ବାସ୍, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ୁଛନ୍ତି, ଏତିକି ଜାଣି ରଖିଥାଅ। ବାସ୍, ଜାଲ ତ ଏବେ ଦେଖିଲ। ତାପରେ ଆଉ ଗୋଟେ ପୋଲକୁ ଜାଲ। ଇଏ ହେଲା କେତେ ସୁନ୍ଦର ଭିଉ, ଆପଣମାନେ ଦେଖନ୍ତୁ ପୁରା ଭିଉ କେମିତି ହେଇଛି। ତାପରେ ପୋଲ ଏପଟେ ଦେଖେଇଲି ତୁମକୁ। ଦେଖନ୍ତୁ କେମିତି ଏପଟେ ପାଣି ଟିକେ କମ୍ ଆସେ। ଏବେ ଟିକେ ପାଣି ଜୁଆର କମିଯାଇଛି, ମାନେ ଭଟ୍ଟା ହେବା ଟାଇମ୍ ଏଇଟା। ସେଇ ଟାଇମ୍ରେ ମୁଁ ଭିଡ଼ିଓଟି କରୁଛି। ଜୁଆର ହେଇଗଲେ ଭିଡ଼ିଓଟି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମାନେ ପାଣି ଉପରକୁ ଟେକିବା ଭିଡ଼ିଓ, ସେ ଭିଡ଼ିଓ କମେଣ୍ଟ କରି କହିବେ। ମୁଁ ନିହାତି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କିଛି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆପଣମାନେ ଏଇଟାକୁ ବି ଦେଖନ୍ତୁ, କେତେ ଏ ପୁରା କେତେ ସୁନ୍ଦର ଭିଉ। ଇଏ ପାଣି ପୁରା କମିଯାଇଛି, ପାଣି ଫୁଲ୍ ହେଇଗଲେ ପୋଲଟା ଅଧା ଅଧି ଫୁଲ୍ ହେଇଯିବ। ଯେ କଳା ଦେଖାଯାଉଛି, ସେତିକି ଯାହା ଫୁଲ୍ ହେଇଯିବ। ତ ଦେଖିପାରୁଥିବେ ପୋଲଟି କେମିତି ହେଇଛି। ବାସ୍, ବେଶୀ କିଛି ନାହିଁ, ଏମିତି ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କୁ। ଆଉ ଗୋଟେ ପୋଲ ଆପଣମାନଙ୍କୁ ଏବେ ଦେଖାଉଛି। ଇଏ ହେଲା ଛୋଟ ଛୋଟ ଡଙ୍ଗା, ତାଳୁଆ ଡଙ୍ଗା କୁହାଯାଏ। ଇଏ ଛୋଟ ଛୋଟ ଡଙ୍ଗାରେ ମାଛ ଧରୁଛନ୍ତି। କଣ୍ଟିଆ ମାଛ ଏପଟେ ବହୁତ ହୁଏ ମାତ୍ରାରେ, ସେଥିପାଇଁ ଶୀତ ସିଜିନରେ କଣ୍ଟିଆ ମାଛ ଧରାଯାଉଛି। ଇଏ ଲୋକଟି କାତ ମାରିକି ଯାଉଛନ୍ତି ନଈରେ କେମିତି। ଭାରି ରିସ୍କ କାମ ଏଇଟା, ବହୁତ ରିସ୍କ କାମ। ଯିଏ ଜାଣିଥିବ, ସିଏ ବି କରୁଥିବ। ଦେଖିପାରୁଥିବେ ନଈଟି କେମିତି ହେଇଛି। ବାସ୍, କେତେ ଏବେ ଜୁଆର ପୁରା କମିଯାଇଛି। ତ ଏ ପୋଲ ଏପଟକୁ ଟିକେ ଦେଖେଇଦେମି, ପୋଲଟି କେମିତି ହେଇଛି। ପୁରା ପାଣି ପଡ଼ୁଛି କେତେ ମାତ୍ରାରେ, ଜୋରରେ ପୁରା ଫେଣ ହେଇଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବେଶୀ କିଛି ଦେଖେଇଲେ ଆପଣମାନେ ଆସିବେନି, ପୁଣି ଇଣ୍ଟରେଷ୍ଟ କମିଯିବ ଆସିବା ପାଇଁ। ଏଇଠୁ କିଛି କିଛି ଅଳ୍ପ କିଛି ଦେଖେଇ ଦେଉଛି, ଆସିବା ପାଇଁ ଯେମିତି ଆପଣମାନଙ୍କର ଇଚ୍ଛା ହେବ, ସେଥିପାଇଁ ଟିକେ ଟିକେ ଦେଖେଇ ଦେଉଛି। ବାସ୍, ଆସିଲେ ଟିକେ ବହୁତ ମଜା ମସ୍ତି ଏନ୍ଜୟ କରିକି ଯିବେ ନିହାତି। ମୋ ଘର ଏଇଠି ପାଖରେ ବି ମୁଁ ରହୁଛି। ନିହାତି ମୋତେ ବି ଜଣାଇବେ ଆସିଲେ ବି। ବାସ୍, ଦେଖିପାରୁଥିବେ ଏପଟେ ଭିଉ ଏଇ କେମିତି ହେଇଛି ପୁରା। ଏପଟେ ପାଣି ଦେଖିପାରୁଥିବେ, ପୁରା କେତେ ବଡ଼ ନଈଟି ଆମର ଏଇଟା। ବାସ୍, ଏପଟେ ଦେଖାଇ ଦେଉଛି, ଏପଟେ ବି ନଈଟା କେମିତି ହେଇଛି ଆମର। ଏବେ ଟିକେ ହାଲକା ସା ପାଣି ଆସିଯାଇଛି। ମୁଁ କିଛି ଭିଡ଼ିଓକୁ କାଟିକି ରଖିଛି। ଦେଖନ୍ତୁ ଆପଣମାନେ, କେମିତି ପୁରା କମି ଯାଇଥିଲା, ଏବେ ପାଣି ପୁରା ବଢ଼ିଯାଇଛି। ଆପଣମାନଙ୍କୁ କହୁଥିଲି, ଆହୁରି ବି ପାଣି ବଢ଼ିଆ। ମୁଁ ଆଉ କିଛି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆହୁରି କିଛି ନେଇକି ଆସିବି। ଦେଖନ୍ତୁ ପୋଲ, ଦେଖୁଥିବେ ପୋଲ କେତେ ପୁରୁଣା ପୋଲ। ଦେଖିପାରୁଥିବେ, ଅବସ୍ଥା ପୁରା ଖରାପ ହେଇଯାଇଛି ପୋଲରେ। ବାସ୍, ସେତିକି କିଛି।